ଡାଇରିଆ କବଳରେ ଗାଁ, ଘରେ ଘରେ ଆକ୍ରାନ୍ତ ଆଉ ମେଡିକାଲରେ ବି ଭର୍ତ୍ତି ହେଉଛନ୍ତି ଡାଇରିଆ ରୋଗୀ। ଏଭଳି ସମ୍ବେଦନଶୀଳ ପରିସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ ଜାହିରାସାହି ଗ୍ରାମରେ। ତେବେ ଏହି ଗ୍ରାମରେ ବସବାସ କରନ୍ତି 25ରୁ ଅଧିକ ପରିବାର, କିନ୍ତୁ ଗ୍ରାମବାସୀଙ୍କ ପାଇଁ ଶୁଦ୍ଧ ପିଇବା ପାଣି ହେଉଛି ସ୍ୱପ୍ନ। ଏକମାତ୍ର ନଳକୂପ ରହିଛି ଯାହା ଅଚଳ ହୋଇପଡ଼ିଛି। ତେଣୁ ଲୋକମାନେ ପୋଖରୀ ପାଣି ସହିତ ପୋଖରୀ ନିକଟରେ ଥିବା ଚୁଆ ପାଣିକୁ ବ୍ୟବହାର କରୁଛନ୍ତି। ଆପଣମାନେ ବି ଥରେ ଦେଖି ନିଅନ୍ତୁ ଏହି ପାଣିକୁ। ଏଥିରେ ବେଙ୍ଗ ବୁଲୁଛି, ଅପରିଷ୍କାର ଭାସୁଛି ଏବଂ ଗୋଳିଆ ପାଣି, ଯାହାକୁ ଦେଖିଲେ ହିଁ ମନରେ ଘୃଣା ଆସିଯାଉଛି। କିନ୍ତୁ ଏହି ପାଣିକୁ ପିଉଛନ୍ତି ଗ୍ରାମବାସୀ, ଯାହାଫଳରେ 4 ଦିନ ହେବ ଗ୍ରାମରେ ଆରମ୍ଭ ହୋଇଛି ଝାଡ଼ାବାନ୍ତି। ଗ୍ରାମର ପ୍ରତି ଘରେ ପରିବାରର ସଦସ୍ୟ ଆକ୍ରାନ୍ତ ହେଉଥିବା ବେଳେ କିଛି ଲୋକଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କପ୍ତିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହାକି ମେଡିକାଲରେ 7ରୁ ଅଧିକ ରୋଗୀ ଭର୍ତ୍ତି ହୋଇଛନ୍ତି ଏବଂ ଗ୍ରାମରେ 15ରୁ ଅଧିକ ଆକ୍ରାନ୍ତ ରହିଛନ୍ତି। ଏଠି ଝାଡ଼ାବାନ୍ତି ହେଇଗଲା 1 ତାରିଖଠୁ, ବହୁତ ଲୋକଙ୍କୁ ହେଇଗଲା। ଆମର ଏଠି 12-13 ଘର ଲୋକ ପାଣି ପାଇଁ ବହୁତ ଅସୁବିଧା ହେଉଥିଲେ। ଗୋଟିଏ ଟ୍ୟୁବୱେଲ୍ ଅଛି, ସେଥିରୁ ପାଣି ନେଉଥିଲେ, ହେଲେ ବି ପାଣି ହେଉନଥିଲା। ଗଗରେ 2 ଗଗରା ବାହାରୁଥିଲା। କୂଅ ପାଣି ପିଉଥିଲେ, କୂଅ ପାଣିରୁ ଅପରିଷ୍କାର ଯୋଗୁଁ ଝାଡ଼ା ବାନ୍ତି ହେଇଗଲା। କେତେ ପାଖାପାଖି ହେଇଛନ୍ତି? ପାଖାପାଖି ଆମର 20-21 ଲୋକଙ୍କୁ ହେଇଗଲା। ମେଡିକାଲ? ମେଡ଼ିକାଲ ଟିମ୍ ଆସିଥିଲେ, ଆସୁଛନ୍ତି ଏବେ ବି। 3 ଦିନ ହେଲା ମେଡ଼ିକାଲ ଟିମ୍ ଆସୁଛନ୍ତି। ଆଉ ଆଶା ଦିଦି? ଆଶା ଦିଦି ଆମକୁ ସଚେତନ କରାଉଛନ୍ତି ବର୍ତ୍ତମାନ ଫୁଟେଇକି ପାଣି ପିଇବା ଆଉ ORS ପାଣି ପିଇବା। ତେଣୁକରି ଆମେ ସେସବୁକୁ ବ୍ୟବହାର କରୁଛୁ ଆଉ। ସେପଟେ ଗ୍ରାମର ଆଶା ଦିଦି ଘରକୁ ଘର ବୁଲି ଆକ୍ରାନ୍ତଙ୍କ ତଥ୍ୟ ନେବା ସହିତ ମେଡିକାଲ ଟିମ୍ ପକ୍ଷରୁ ଆକ୍ରାନ୍ତମାନଙ୍କୁ ଔଷଧ ପ୍ରଦାନ କରାଯାଇଛି। ପାଣି ଯୋଗୁଁ ହେଇଛି। ପାଣି ଆମ ଟ୍ୟୁବୱେଲ୍ ପାଣି, 12 ଘରକୁ ଏଇଠି ଗୋଟେ ଟ୍ୟୁବୱେଲ୍ ଥିଲା। ପାଣି ମାନେ ସର୍ଟ ହେଇଯାଉଥିଲା, ଆମେ 2 ଗଗରା ପୁରେଇଲା ବେଳକୁ ସରିଯାଉଥିଲା ଦେଇକି। ସେଇ ଯୋଗୁଁ ବାଧ୍ୟରେ ଲୋକମାନେ ଏଇ ଚୁଆରୁ ପାଣି ନେଉଥିଲେ। ସେଇ ପାଣିଟା ବହୁତ ଅପରିଷ୍କାର ବି ଅଛି। ସେଇ ପାଣି ପିଇକି ଡାଇରିଆ ଆରମ୍ଭ ହେଇଛି। କେତେ ଜଣ ପାଖାପାଖି ଡାଇରିଆ? 17 ଜଣ ପାଖାପାଖି ଲୋକଙ୍କର ଡାଇରିଆ ହେଇଛି। ସେମାନଙ୍କୁ ରେଫର କରିକି ବି ମେଡ଼ିକାଲ ଟିମ୍ ଆସିଥିଲେ, ରେଫର କରିକି ନେଇଯାଇଛନ୍ତି ହସ୍ପିଟାଲ। ଅଛନ୍ତି ଏବେ 2-3 ଜଣ ଅଛନ୍ତି ହସ୍ପିଟାଲର, ଆଉ 3 ଜଣଙ୍କୁ ଆଣିକି ଆସିଲେ, ଟ୍ରିଟମେଣ୍ଟ କରିକି ଭଲ ହେଇକି ଆସିଲେ। ମୁଁ ଏବେ ଟାଙ୍କି ପାଣି ଆସୁଛି, ସେଇ ପାଣି ମୁଁ ଫୁଟେଇକି ପିଇବାକୁ କହୁଛି। ORS packet ବି ଦେଉଛି ସମସ୍ତଙ୍କୁ, ORS ପିଇବାକୁ ଦେଉଛି। ହାଲୋଜିନ୍ ବଟିକା ବି ସମସ୍ତଙ୍କୁ ପାଣିରେ ମିଶେଇକି ଦେଉଛି, ସବୁ ପିଉଛନ୍ତି। ଏବେ ମେଡ଼ିସିନ ବି ମୁଁ ଦେଖୁଛି ସମସ୍ତେ ଖାଉଛନ୍ତି। ଖାଇକି ତାଙ୍କ କ'ଣ କେମିତିକା ମାନେ ଚେଞ୍ଜ ହେଲା ନା ନାହିଁ, ସବୁ ସେମାନଙ୍କ ପାଖରୁ ବୁଝୁଛି ଦେଇକି, ସେଇ ଅନୁସାରେ ମୁଁ ଜଣାଉଛି ମେଡ଼ିକାଲରେ। ତେବେ ଦୂଷିତ ପାଣି ପିଇବାକୁ ବାରଣ କରାଯାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା କିନ୍ତୁ ବଢ଼ିବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।